ଚାଲନ୍ତୁ, ଆଜି ଦେଖିବା ମୁଁ ଗୋଟେ ଦିନରେ କ'ଣ କ'ଣ ସବୁ କରିଛି। ପ୍ରଥମେ ତ ମୋର ମେନ୍ କାମ ହେଉଛି ସକାଳୁ ଉଠିକି ଲଞ୍ଚ ବନେଇବା ଆଉ ଲଞ୍ଚ ବକ୍ସଟିକୁ ପ୍ୟାକ୍ କରିବା। ତାପରେ ସ୍ୱାମୀ ଚାଲିଗଲା ପରେ ଅଫିସ୍, ମୁଁ ଟିକେ ଆଜି କ୍ରିଶୁର ନୂଆ ସାଇକେଲ, ଯେଉଁଟାକି ତା ମାଉସୀ ଗିଫ୍ଟ କରିଥିଲା, ତାକୁ ଟିକେ ପୂଜା କରିଦେଇଥିଲି। ତାପରେ ତାକୁ ଟିକେ ବସେଇକି ବୁଲେଇ ଦେଇଥିଲି ସାଇକେଲରେ। ସାଇକେଲ ଦେଖି କ୍ରିଶୁର ଯେଉଁ ଏକ୍ସାଇଟେଡ଼ ହେଇକି ଯେଉଁ ବୁଲିବାର ଇଚ୍ଛାଟା, ଆଉ କୁହନ୍ତୁନି କୁହନ୍ତି। ସେ ସବୁବେଳେ କହୁଛି, ମୁଁ ଖାଲି ସାଇକେଲରେ ବସିବି। ତାପରେ ଲଞ୍ଚରେ ଭାତ, ଡାଲି, ଭଜା ଆଉ ପାମ୍ପଡ଼ ଖାଇସାରିକି ଟିକେ ରେଷ୍ଟ ନେଲା ପରେ ମା ପୁଅ ବାହାରି ଯାଇଥିଲୁ କ୍ରିଶୁର ସୋନି ମାଉସୀ, ମାନେ ମୋ ସାଙ୍ଗର ଘରକୁ। ତାର ବର୍ଥଡ଼େ ଗିଫ୍ଟଟା ପେଣ୍ଡିଂ ଥିଲା, ତ ତାକୁ ଦେବା ପାଇଁ ଯାଇଥିଲୁ। ସେଠୁ ଆସିଲା ପରେ ସ୍ୱାମୀ ଆସିଯାଇଥିଲେ। ଯାଇଥିଲୁ ଟିକେ, ସ୍ୱାମୀ ଚାହା ପିଇଲେ ଆଉ ମୁଁ ଟିକେ ଲେମନ୍ ଟି ପିଇ ଦେଇଥିଲୁ। ଯେହେତୁ ଦିଅର ଘରେ ଥିଲେ, ତ ତାଙ୍କ ବିନା ଆମେ ବାହାରେ ବି କେମିତି ଖାଇବୁ? ତ ନେଇକି ଆସିଯାଇଥିଲୁ ତାଙ୍କ ପାଇଁ ଆଉ ଆମ ପାଇଁ ମାଛ ଫ୍ରାଏ। ଫାଷ୍ଟ ଆସି ତାକୁ ଖାଇ ଦେଇଥିଲୁ। ତାପରେ ମୁଁ ଚାଲିଲି ଡିନର୍ ବନେଇବା ପାଇଁ। ଡିନର୍ରେ ବନେଇ ଦେଇଥିଲି ବୁଟ ଆଳୁ ତରକାରୀ ଆଉ ରୁଟି। ତାକୁ ବନେଇ ସାରିଲା ପରେ ସମସ୍ତେ ବସି ପଡ଼ିଥିଲୁ ମିଶିକି ଡିନର୍ କରିବା ପାଇଁ। ଡିନର୍ ସରିଲା ପରେ ମୁଁ ଶୋଇବାକୁ ଗଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.